ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ସସ୍ମିତା। ଆପଣ ଯଦି ଆଳୁ ପରଟା ଖାଇ ଖାଇ ବୋର୍ ହେଇଯାଉଛନ୍ତି, ତାହେଲେ ଏଇ ପରଟାକୁ ଟ୍ରାଏ କରନ୍ତୁ। ବହୁତ ଜଲ୍ଦି ଓ ବହୁତ ଭଲରେ ତିଆରି ହେଇଯିବ। ଆପଣ ପ୍ରଥମେ ବୁଟ ଡାଲିକୁ 2 ଘଣ୍ଟା ବତୁରାଇ ଦେବେ। ତାକୁ ଭଲସେ ଧୋଇ ତାକୁ କ'ଣ କରିବେ ନା, ସେଥିରେ ଜିରା, ଅଦା, କଞ୍ଚା ଲଙ୍କା ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବେ କିମ୍ବା ତୁମେ ଶିଳବଟାରେ ବାଟି ପାରିବ। ତାପରେ କ'ଣ କରିବେ ନା, ଗୋଟେ କଢ଼େଇରେ ଅଳ୍ପ କିଛି ତେଲ, ସେଥିରେ ପିଆଜକୁ ହାଲକା ବ୍ରାଉନ୍ ହେବା ଯାଏ ଟିକେ ଭାଜି ନେବା। ତାପରେ କ'ଣ କରିବା, ସେଇ ତେଲରେ ଆମେ କିଛି ଜିରା ଓ ହେଙ୍ଗୁ ଓ କିଛି ଭୁସୁଙ୍ଗା ପତ୍ର ପକାଇ ପାରିବା। ପକାଇ ତାକୁ ଭଲସେ ଭାଜିବା। ଆପଣ ଚାହିଁଲେ ବି ତାକୁ ଧନିଆ ପତ୍ର ବି ପକାଇ ପାରିବେ। ତାପରେ କ'ଣ କରିବା, ଆମେ ଡାଲି ବଟାଟା ସେଥିରେ ଢାଳିଦେବା। ଢାଳି ତାକୁ ଭଲସେ ନାଡ଼ିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ତାକୁ ଭାଜିବା କିଛି ସମୟ। ତାପରେ ଆପଣ ଲଙ୍କା ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣ ଯାହା ପାରିବେ ଆଡ଼୍ କରିପାରିବେ ଆପଣଙ୍କ ଫ୍ଲେଭର୍ ଅନୁସାରେ। ତାପରେ କ'ଣ କରିବେ, ତାକୁ ହାଲକା ଡ୍ରାଏ ହେବା ଯାଏ ତାକୁ ଭାଜି କାଢ଼ି ଆଣିବା। ମୁଁ ପ୍ରଥମେ ଅଟା ଦଳିକି ରଖିଦେଇଥିଲି। ତାପରେ କ'ଣ କଲି ନା, ଅଟା ପ୍ରଥମେ ମୋର ଦରକାର ଥିଲା ବୋଲି ମୁଁ ଅଟା ଦଳିକି ରଖିଦେଇଥିଲି। ସେଥିପାଇଁ ମୋର ଅଟା ଚକଟିବାକୁ ପଡ଼ିନଥିଲା। ଆପଣ ଦେଖନ୍ତୁ, ଟିକେ ଅଟା ଲୁଇ ଗୁଡ଼ାକ ବଡ଼ ବଡ଼ ଆଣିବେ ଓ ସେଥିରେ ଯେଉଁ ଭାଜିକି ରଖିଥିବେ ଡାଲି ବଟା, ତ ସେଥିରେ ଆପଣ ଭଲସେ ଷ୍ଟଫିଂ ଦେବେ। ତାକୁ ଭଲସେ ଷ୍ଟଫିଂ ଦେଇକି ଅଟା ଭଲସେ ତାକୁ ବନ୍ଦ କରିବେ। ବନ୍ଦ କରି ନହେଲେ ବାହାରିଯିବ। ତ ଆପଣ ଭଲସେ ତାକୁ ଅଟା ଦେଇକି ବେଲିବେ ହାଲକା ହାଲକା କରିକି। ଦେଖିବେ, ଆପଣଙ୍କର ପରଟା ଚାରିବାଡ଼ ଭଲସେ ପ୍ଲେନ୍ ହେଇଥିବ ଓ ପତଳା ହେଇଥିବ, ଯେମିତି ତା ଭିତରେ ଭଲସେ ଭଲସେ ହେବ ଓ ଭଲସେ ଫୁଲା ଫୁଲା ହେବ। ତ ସେଥିପାଇଁ ଆମେ ଗୋଟେ ତାୱା ନେବା। ତାୱାରେ ତାକୁ ଦେବା। ଦେଇ କ'ଣ କରିବା ନା, ହାଲକା ତେଲ କିମ୍ବା ବଟର୍ ଦେଇକି ତୁମେ ବି ଭାଜିପାରିବ କି ଘିଅ ଦେଇକି ବି ଆପଣ ଭାଜିକି ଖାଇପାରିବେ। ମୁଁ ଏଥିରେ ବଟର୍ ଆଡ଼୍ କରିଛି। ଆପଣ ଚାହିଁଲେ ତାକୁ ତେଲ ବି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲା ଫୁଲା ପରଟା ହେଇଗଲା। ଆପଣ ଏଥିରେ କେଚଅପ୍ ଦେଇ କିମ୍ବା ଦହି ଦେଇ କି ପିଆଜ ଦେଇ କି ତରକାରୀ ଦେଇ ବି ଆପଣ ଖାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନାମ ହେଉଛି ସସ୍ମିତା ଓଡ଼ିଆ ଫୁଡ଼୍। ଧନ୍ୟବାଦ।